ବାଲେଶ୍ୱରରେ ଗଣେଶ ଭସାଣୀ ଶୋଭାଯାତ୍ରାରେ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ, ଗୁରୁତର ଆହତ ଅବସ୍ଥାରେ କଟକ ସ୍ଥାନାନ୍ତର। ବାଲେଶ୍ୱର ସହରରେ ପ୍ରଥମ ପର୍ଯ୍ୟାୟ ଗଣେଶ ପୂଜା ଭସାଣୀ ଶୋଭାଯାତ୍ରାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜନୈକ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତ ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଟାଉନ୍ ଥାନା ଅନ୍ତର୍ଗତ ଆଜିମାବାଦ ଅଞ୍ଚଳର ପରାଜୟ ଦାସ। ସ୍ଥାନୀୟ ବିବେକାନନ୍ଦ ମାର୍ଗରେ ଥିବା ଗେମ୍ ଚେଞ୍ଜର କ୍ଲବ୍ର ସେ ସଦସ୍ୟ, ଭୁବନେଶ୍ୱରରେ ସେ ରୁହନ୍ତି, ମାତ୍ର ଗଣେଶ ଉତ୍ସବ ପାଳିବାକୁ ବାଲେଶ୍ୱର ଆସିଥିଲେ। ତେବେ ଭସାଣ ଶୋଭାଯାତ୍ରାରେ କ୍ଲବ୍ର ଗଣେଶ ମେଢ଼କୁ ନେଇ ଅନ୍ୟ ସଦସ୍ୟମାନଙ୍କ ସହ ବାଲିଘାଟ ଅଭିମୁଖେ ସେ ଯାଉଥିଲେ। କ୍ଲବ୍ର ମେଢ଼ ସ୍ଥାନୀୟ କଂଗ୍ରେସ ଅଫିସ୍ ଗଳି ନିକଟରେ ପହଞ୍ଚିଥିବା ବେଳେ ସେଠାରେ ପୂର୍ବରୁ ଛକି ରହିଥିବା ଏକାଧିକ ଯୁବକ ପରାଞ୍ଜୟ ଉପରେ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଗେମ୍ ଚେଞ୍ଜର କ୍ଲବ୍ର ସଦସ୍ୟମାନେ କଳା ରଙ୍ଗର ଡ୍ରେସ୍ ପିନ୍ଧି ଶୋଭାଯାତ୍ରାରେ ଯାଉଥିବା ବେଳେ ସମାନ କଳା ରଙ୍ଗର ଡ୍ରେସ୍ ପିନ୍ଧି ଦୁର୍ବୃତ୍ତମାନେ ପରାଞ୍ଜୟକୁ ଘେରି ଆକ୍ରମଣ କରିଥିଲେ। ଏଥିରେ ତାଙ୍କର କାନ୍ଦ, ମୁଣ୍ଡ, ଛାତି, ପିଠି ଓ ହାତ ପ୍ରଭୃତିରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। କ୍ଲବ୍ର ଅନ୍ୟ ସଦସ୍ୟମାନେ ଗୁରୁତର ଅବସ୍ଥାରେ ଉଦ୍ଧାର ସହ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ଟାଉନ୍ ଥାନା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।